ପରିବେଶ ଅନୁକୂଳ କୃଷି ଓ ରାସାୟନିକ ସାରମୁକ୍ତ ଖାଦ୍ୟ ଉତ୍ପାଦନ ହେଉଛି ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଆଇଟିଡିଏ ପକ୍ଷରୁ ନ୍ୟାଚୁରାଲ ଫାର୍ମିଂ ବା ପ୍ରାକୃତିକ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ଆଗେ ତ ଆମେ କେମିକାଲ ସାର ଦେଇକରି ଧାନ ଚାଷ, ଅନ୍ୟାନ୍ୟ ଚାଷ ଗୁଡ଼ା କରିଥିଲୁ। ଇ ବର୍ଷ ଆମେ ପ୍ରାକୃତିକ ମାଧ୍ୟମରେ ଚାଷ ଆରମ୍ଭ କରିଛୁଁ। ଗାଈ ଗୋବର, ଗାଈ ମୂତ୍ରରେ ଜୀବାମୃତ, ଘନ ଜୀବାମୃତ ଦେଇକରି ଯେନ୍ ଆମେ ଧାନ ଚାଷରେ ଦେଉଛୁଁ, ଧାନ ବି ଭଲ ହେଇଥିଲା। 2022-23 ବର୍ଷରେ କୁତ୍ରା ବ୍ଲକର ତେଲିଘଣା ଗାଁରେ ପାଇଲଟ କାର୍ଯ୍ୟକ୍ରମ ଭାବେ ଆରମ୍ଭ କରାଯାଇଥିଲା ଏହି ଚାଷ। ଏଥିରେ ଆଦିବାସୀ ବର୍ଗର ପ୍ରାୟ 55 ଜଣ ଚାଷୀଙ୍କୁ ଯୋଡ଼ା ଯାଇଥିଲା। ଫଳରେ 80 ଏକର ଜମିରେ ପ୍ରାକୃତିକ ପଦ୍ଧତିରେ ଦେଶୀ କିସମର ଧାନ ଓ ଚିନାବାଦାମ ଚାଷ କରି ଚାଷୀମାନେ ଏବେ ବିଶେଷ ଲାଭବାନ ହେଉଛନ୍ତି। ଆମକୁ ଆଇଟିଡିଏ ତରଫରୁ ବିହନ ପ୍ରଦାନ କରାଗଲା ଆଉ ଗୋଟେ ଚାଷୀରୁ ଆମେ ଜୀବାମୃତ ଆଉ ଘନ ଜୀବାମୃତ ଦେଇକି ଆମେ ଏବେ ଚାଷ କରିଥିଲୁ ଧାନ ଚାଷ। ସେଟା ପାଣି କମ୍ ଥିଲା, ହେଲେ ମଧ୍ୟ ଏ ବର୍ଷ ଧାନ ଅମଳ ଭଲରେ ହେଇଥିଲା। ଆଗରୁ କୃଷି କ୍ଷେତ୍ରରେ ରାସାୟନିକ ସାରର ବହୁଳ ପ୍ରୟୋଗ କରାଯାଉଥିଲା। ଏବେ ସୁନ୍ଦରଗଡ଼ ଆଇଟିଡିଏର ପ୍ରୋତ୍ସାହନ ଫଳରେ ଚାଷୀମାନେ ଜୀବାମୃତ, ଘନ ଜୀବାମୃତ ଓ ଦଶପର୍ଣ୍ଣି ଅର୍କ ଆଦି ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଚାଷୀମାନଙ୍କୁ ଆବଶ୍ୟକ ତାଲିମ ମଧ୍ୟ ଦିଆଯାଉଛି। ଆଇଟିଡିଏ ସୁନ୍ଦରଗଡ଼ ତରଫରୁ ଘନ ଜୀବାମୃତ ଇଏ ଯେଉଁ ତିଆରି କରୁ ଆମେ, ତାର ଯେତେ ର ମେଟେରିଆଲ ଲାଗେ, ସେ ମାନେ ସେଇଟା ମଧ୍ୟ ଆମକୁ ଦିଆଗଲା। ତାପରେ ଆମେ ନିଜେ ଶିଖିକି ଘନ ଜୀବାମୃତ ପ୍ରୟୋଗ କରି ଚାଷ କରୁଛୁ। ଯେହେତୁ ଏଇଟା ଆମେ ପ୍ରଥମ କରି ପାଇଲଟ ବେସିସ୍ରେ ଏଇ ନ୍ୟାଚୁରାଲ ଫାର୍ମିଂଟେ ହାତକୁ ନେଇଛୁ, ମାର୍କେଟ ଡିମାଣ୍ଡ ଇତ୍ୟାଦିକୁ ଭଲ ଭାବରେ ତର୍ଜମା କରିକି ଆଉ ବେନିଫିସିଆରୀ ମାନଙ୍କର ଡିମାଣ୍ଡ ବେସିସ୍ରେ ଆମେ ଏହାକୁ ଆଗାମୀ ଦିନରେ ଅନ୍ୟ ବ୍ଲକ ତଥା ଅନ୍ୟ ଏରିଆରେ ବି ଏହା କେମିତି ବହୁଳ ଭାବରେ ଚାଷ କରିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ପ୍ରାକୃତିକ ପଦ୍ଧତି ଚାଷରୁ ଉତ୍ପାଦିତ ଫସଲର ଚାହିଦା ବଜାରରେ ଭଲ ରହିଛି। ତେଣୁ ଆଗାମୀ ଦିନରେ ଏହି ଚାଷକୁ ଅନ୍ୟ ବ୍ଲକଗୁଡ଼ିକୁ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛି ଆଇଟିଡିଏ ସୁନ୍ଦରଗଡ଼।